ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ବହୁତ ଦୁଃଖର ସହିତ ଏଇ ଭିଡ଼ିଓ ମୁଁ ବନାଉଛି। ଦୁଃଖ ଏଇଥିପାଇଁ ଲାଗୁଛି, ଗୁଜରାଟରେ ଗୋଟିଏ ପୋଲ ଭାଙ୍ଗିଗଲା। ଆମ ସହିତ ବି ଏମିତି ଘଟଣା ଘଟି ଯାଇପାରେ ଆଗାମୀ ଦିନରେ, କାହିଁକି ନା ଆମ ଏରିଆରେ ବି ବହୁତ ଗୁଡ଼ିଏ ପୁରୁଣା ପୋଲ ଅଛି, ଆଜି ପର୍ଯ୍ୟନ୍ତ ରିପେୟାରିଂ କରାଯାଇ ନାହିଁ। କିନ୍ତୁ ଆମ ଏରିଆରେ ଏମ୍ଏଲ୍ଏ, ଏମ୍ପି ବି ଅଛନ୍ତି, ରିପେୟାରିଂ କରୁନାହାନ୍ତି। କାହିଁକି ମୁଁ କହିପାରିବିନି। ଡର ଲାଗୁଛି, ସେ ପୁରୁଣା ପୋଲରେ ପାରେଇବାକୁ ଡର ଲାଗୁଛି। ପୁରା ଅବସ୍ଥା ଖରାପ, ଫାଟି ଯାଇଛି ମଝିରେ। ଗୋଟେ ତ ଏମିତି ଅଧା ଭୁଷୁଡ଼ି ଯାଇଛି। ହେଲେ ବି କାର୍, ବାଇକ୍ ଏଗୁଡ଼ା ଯାଉଛି, ହେଭି ଭେହିକିଲ୍ ଯାଉନି, କାର୍, ବାଇକ୍ ଯାଉଛି। ଅଧା ଭୁଷୁଡ଼ି ଯାଇଛି, ମାନେ ପୁରା ଖାଲ ହେଇଯାଇଛି। ସେଇଭଳିଆ ପୋଲରେ ଆମେ ଯାତାୟାତ କରୁଛୁ। ହେଲେ ମଧ୍ୟ କେହି ରିସ୍କ ନେଉନାହାନ୍ତି। ନେତା, ମନ୍ତ୍ରୀ, ଏମ୍ଏଲ୍ଏ, ଏମ୍ପି ଯିଏ ବି ଦେଖୁଛନ୍ତି, କେହି ରିସ୍କ ନେଉନାହାନ୍ତି। ପ୍ରଶାସନିକ ବି ଦେଖୁଥିବ, ରିସ୍କ ନେବା କଥା ନା, ନୂଆ ପୋଲ ତିଆରି କରିବା କଥା ନା, ପୁରୁଣା ପୋଲକୁ ହଟେଇକି। ତାପରେ ଯେତେବେଳେ କାର୍ ଗୋଟେ ପଡ଼ିଯିବ କିମ୍ବା ବାଇକ୍ ଗୋଟେ ପଡ଼ିଯିବ, ମଣିଷ ମରିଯିବେ, ସେତେବେଳେ ବୁଦ୍ଧି ଦେଖାଯିବ, ସେତେବେଳେ ସଡ଼ନ୍ କାମଟା ହେଇଯିବ। ଆରେ, ସେତେବେଳେ ସଡ଼ନ୍ କାମଟା ହେଇପାରିଲା, ଏବେ ସେଇ ସଡ଼ନ୍ କାମଟା ହେଇଥିଲେ ଭଲ ହୁଅନ୍ତାନି? କେହି ବୁଝୁନାହାନ୍ତି, କ'ଣ କରିବା? ଗୁଜରାଟରେ ଯେଉଁ ପୋଲ ଭାଙ୍ଗିଗଲା, ସେଥିରେ 10 ଜଣ ମରିଗଲେ। ମାନେ ଚିତ୍ରରେ ଦେଖିପାରୁଥିବେ, ଫଟୋରେ ଟ୍ରକ୍ ସେମିତି ଟ୍ରକ୍ ରହିଯାଇଛି, ତା ପୂର୍ବରୁ ଅଧେ ଗଳି ପଡ଼ିଛି ତଳକୁ, ଲୋକ ମରି ସାରିଛନ୍ତି। ମାନେ ପ୍ରଶାସନିକ ଆଉ କେତେଟା ପୋଲ ଭାଙ୍ଗିଲେ ତା ନିଦ ଭାଙ୍ଗିବ? ବହୁତ ଦୁଃଖ ଲାଗୁଛି ଏଇସବୁ ଘଟଣା ଦେଖିଲା ପରେ। ଇଂରେଜ ଅମଳରୁ କାହିଁ କେତେ କେତେ ବର୍ଷ ପୂର୍ବରୁ ଇଂରେଜମାନେ ଶାସନ କରୁଥିଲେ, ବ୍ରିଟିଶ ଶାସନ କରୁଥିଲେ ଆମ ଦେଶକୁ, ସେତେବେଳେ ଯେଉଁ ପୋଲଗୁଡ଼ା ତିଆରି ହେଇଥିଲା, ସେଗୁଡ଼ା ଆଜି ପର୍ଯ୍ୟନ୍ତ ଜୀବିତ ଅଛି। ଆଜି ପର୍ଯ୍ୟନ୍ତ ସେ ପୋଲଗୁଡ଼ା ଠିକ୍ଠାକ୍ ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଯେଉଁ ପୋଲଗୁଡ଼ା ତିଆରି କରାଯାଉଛି, କାହିଁକି କେଜାଣି, ବର୍ଷେ ଯାଉନି, 2 ବର୍ଷ ଯାଉନି, ଭୁଷୁଡ଼ି ପଡ଼ୁଛି, ପୁରା ଗଳି ପଡ଼ୁଛି ଅଧାରୁ। କେମିତି ତିଆରି କରୁଛନ୍ତି? ସବୁ ତ ଟଙ୍କା ଖାଇବାରେ ବ୍ୟସ୍ତ। ସବୁ ପ୍ରଶାସନିକ ହଉ, ସେ ନେତା ମନ୍ତ୍ରୀ ହଉ, ସମସ୍ତେ ତ ଟଙ୍କା ଖାଇବାରେ ବ୍ୟସ୍ତ। ଆଉ ପୋଲ ତିଆରି କରିବ କିଏ? ଆମ ଗାଁ ପାଖରେ ଗୋଟେ ଏରୋଡ୍ରମ୍ ଫିଲ୍ଡ ଅଛି, ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ ବୋଲି କୁହନ୍ତି। ମାନେ ଆମ ଡିଷ୍ଟ ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜର ରାସଗୋବିନ୍ଦପୁର ବ୍ଲକରେ ଗୋଟେ ଏୟାର ଷ୍ଟ୍ରିପ୍ ଅଛି ଆମ ଗାଁରୁ ପାଖରେ। ଆମର ବ୍ଲକ ହେଉଛି ରାସଗୋବିନ୍ଦପୁର। ମାନେ ସେ ଯେଉଁ ଏରୋଡ୍ରମ୍ ଫିଲ୍ଡ ବ୍ରିଟିଶ ମାନେ ବନେଇଥିଲେ, ସେତେବେଳେ ଉଡ଼ାଜାହାଜ ଆସି ରହୁଥିଲା, ଓହ୍ଲଉଥିଲେ, ଯାଉଥିଲେ। ଏବେ କାଁ ଭାଁ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ପ୍ରବାଦ ପୁରୁଷ, ସେତେବେଳେ ଆସୁଥିଲେ ସେ। ତାପରେ ଆଉ ଗୋଟେ ବୋଲି ହେଲିକପ୍ଟର ନାହିଁ କି ଉଡ଼ା କ'ଣ ନାହିଁ, କିଛି ଦେଖିବାକୁ ଆମେ ପାଇନାହୁଁ। ସେ ଏରୋଡ୍ରମ୍ ଫିଲ୍ଡ ଏ ପର୍ଯ୍ୟନ୍ତ ବି ଠିକ୍ଠାକ୍ ଅଛି। ଯଦି ବି ଏମର୍ଜେନ୍ସିରେ ଗୋଟେ ହେଲିକପ୍ଟର ହଉ କି ଗୋଟେ ଏରୋପ୍ଲେନ୍ ବି ଯଦି ଓହ୍ଲେଇବ, କିଛି ଟେନସନ୍ ନାହିଁ। ଖାଲି ଟିକେ ଏପଟ ସେପଟ, ମାନେ କ'ଣ କହିବି, ଖାଲ ହେଇଛି ଏଠି ସେଠି, ସେଗୁଡ଼ା ଜଷ୍ଟ ରିପେୟାରିଂର ଦରକାର। ଟିକେ ଟିକେ ରିପେୟାରିଂ ହେଲେ ମଧ୍ୟ ସେ ଆକ୍ସିଡେଣ୍ଟ ଟାଇପ୍ର କିଛି ଘଟଣା ଘଟିବ ନାହିଁ, ସେମିତି ଷ୍ଟ୍ରଙ୍ଗ ଅଛି। କିନ୍ତୁ ଏବେ ଯେଉଁ ସଡ଼କ ଗୁଡ଼ା ଯେଉଁ ତିଆରି କରାହେଉଛି, ଆମ ଗାଁ ଦେଇକି 2 ବର୍ଷ ନା 3 ବର୍ଷ ପୂର୍ବରୁ ଗୋଟେ ସଡ଼କ ତିଆରି ହେଲା, ପୁରା ନୂଆ ପିଚୁ। ଆଜି ଦେଖନ୍ତୁ, ମୁଁ ଦେଖେଇଦେବି କେତେବେଳେ ସମୟ ପାଇଲେ। ଆଜି ଦେଖନ୍ତୁ, ସେ ସଡ଼କ ପୁରା ଉଠି ଚାଲିଗଲା ପିଚୁ, ତାର ଅବସ୍ଥା ହିଁ ନାହିଁ। ଖାଲି ଗେଟି ପଡ଼ିଛି, ଗୁଡ଼ି ଦେଖାଯାଉଛି, ଖାଲ ଢିପ ଭର୍ତ୍ତି। ଏଠି ସେଠି ଟିକେ ପ୍ଲେନ୍, ନହେଲେ ପ୍ରାୟ ଜାଗାରେ ଖାଲ ହେଇଗଲାଣି। କେମିତି ବନଉଛନ୍ତି? ଷ୍ଟ୍ରଙ୍ଗ କେମିତି ହେଇପାରୁନି? ଏତେ ଜାଲିଆତି କାମ କାହିଁକି ହେଉଛି? ତ ଏଇଟା ତାଗିଦ କରିବା କଥା କିଏ? ଏଇ ଜେଇ ଫେଇ ଯିଏ ଅଛନ୍ତି କି ଆମ ପ୍ରଶାସନିକ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ ତାଗିଦ କରିବା କଥା। ସବୁ ତ କମିଶନ ପାଇବାରେ ବ୍ୟସ୍ତ। ମୋତେ କେତେ ପରସେଣ୍ଟେଜ ମିଳିବ? ଏଇଟା 5 କୋଟିର ପ୍ରୋଜେକ୍ଟ ତ ମୋତେ କେତେ ପରସେଣ୍ଟ ମିଳିବ? ମୋତେ 10 ଲକ୍ଷ ଖଣ୍ଡେ ଦିଅରେ। ସିଏ ନେବ 5 ଲକ୍ଷ, ଇଏ 10 ଲକ୍ଷ, ସିଏ ଆଉ କଣ୍ଟ୍ରାକ୍ଟର ଲାଷ୍ଟ କ'ଣ କରିବ? ଏରା ବଳିଲା କେତେ? 5 କୋଟିରୁ 4 କୋଟି ନହେଲେ 3 କୋଟି ଗଲା। ହଁ, ସେଇଥିରେ କରିଦେ, ଗୋଟେ ଲେପ ମାରିବା ଭଳିଆ ଛାଡ଼ିଦେ, ଏମିତି ଚିପ୍ସ ପକେଇ ଦେଇକି ରୋଲର ଚଢ଼େଇ ଦିଅ, ବାସ୍, କାମ ଖତମ, ପଇସା ହଜମ, ସରକାର का माल दरिया में डाल କୁହନ୍ତିନି ନା? ଏଗୁଡ଼ା ସବୁ ସତ କଥା। ଗୁଜରାଟରେ ଆଜି ପୋଲ ଭୁଷୁଡ଼ି ପଡ଼ିଲା। କାହିଁକି? କାହିଁକି ନା ସେ ନିମ୍ନମାନର କାମ ହେଇଥିବ। କାହିଁ ବ୍ରିଟିଶ ସମୟର ପୋଲ ଭୁଷୁଡ଼ୁନି? ନିମ୍ନମାନର କାମ ହେଇଥିବ, ଭୁଷୁଡ଼ି ପଡ଼ିଲା, ମରିଗଲେ ଲୋକ, ମରିଗଲେ ଲୋକ। ତାପରେ କହିବ କ'ଣ ନାହିଁ, ଏତିକି ଆମେ ଦେଇଦେଲୁ, 5 ଲକ୍ଷ, 10 ଲକ୍ଷ। ଆରେ, ଦଉଛ କାହିଁକି? ସେଇ 5 ଲକ୍ଷ, 10 ଲକ୍ଷ ଯେଉଁ ପଇସା ସେମାନଙ୍କୁ ଦଉଛ, ସପୋଜ 10 ଜଣ କି 10 ଜଣ ମଲେ, 10 ଲକ୍ଷ କରି ହେଲେ ଦଶ ଦଶ ଶହେ, କୋଟିଏ ଟଙ୍କା ଯାଉଛି। ସେ କୋଟିଏ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରି ଯଦି ସେଠି ଆଉ ଟିକେ ଭଲସେ କରିଥାନ୍ତ, ହୁଅନ୍ତାନି? କାହିଁକି କରୁନାହାନ୍ତି, ମୁଁ କିଛି ବୁଝିପାରୁନି। ମୋତେ ଡର ଲାଗୁଛି ଆମ ଏରିଆର ପୋଲ କଥା ଭାବିଲା ବେଳକୁ ମୋତେ ଡର ଲାଗୁଛି। ପ୍ଲିଜ୍ ଦୟାକରି ଏ ଭିଡ଼ିଓ ଯଦି ମୟୂରଭଞ୍ଜର ଯିଏ ଦେଖୁଥିବେ, ପ୍ଲିଜ୍ ସେୟାର କରନ୍ତୁ। ଯଦି କେଉଁ ନେତା, ମନ୍ତ୍ରୀ, ୱାର୍ଡ଼ ମେମ୍ବର ବି ଯଦି ଏ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଆମର ଯେଉଁ ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବାବୁ ଭାଇ କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କୁ ସେଣ୍ଡ କରନ୍ତୁ। ତାପରେ ଆମର ଏମପି ଅଛନ୍ତି ଯିଏ ନବଚରଣ ମାଝୀ, ତାଙ୍କୁ ମହୋଦୟଙ୍କୁ ବି ସେଣ୍ଡ କରନ୍ତୁ। ଏ ଜାଣନ୍ତୁ, ମୟୂରଭଞ୍ଜର ବହୁତ ଗୁଡ଼ିଏ ସେମିତି ପୋଲ ଅଛି ଯେଉଁଗୁଡ଼ା କି କମ୍ପ୍ଲିଟ୍ କରାହେଇନି, ଅଧାରେ ରହିଯାଇଛି। ନହେଲେ ଯେଉଁ ପୁରୁଣା ପୋଲ ଅଛି, ସେଠି ନୂଆ କାମ ହିଁ ଟୋଟାଲ୍ ଷ୍ଟାର୍ଟ କରାହେଇନି। ସେ ପୁରୁଣା ପୋଲରେ ହିଁ ଯିବା ଆସିବା କରୁଛନ୍ତି। ଅଧେ ପୋଲ ଅଧା ପାତାଳ ଭିତରକୁ ପଶି ସାରିଲା। ମାନେ ବହୁତ ଦୟନୀୟ ଅବସ୍ଥା, ଡର ଲାଗୁଛି ସେଥିରେ ଯିବା ଆସିବା କରିବା ପାଇଁ। ବିଶ୍ୱାସ କରନ୍ତୁ, ମୁଁ ପୁରା ଡିଟେଲ୍ସ ଗୋଟେ କହିଦେଉଛି। ଆମର ଚିତ୍ରଟା ଆଉ ମୋରଡ଼ା ମଝିରେ ଗୋଟେ ସିଲଡା ପୋଲ ଗୋଟେ ପଡ଼େ। ସେଇ ଯେଉଁ ପୋଲଟି ଭୁଷୁଡ଼ି ଯାଇଛି, ମାନେ ଅଧା ଗଳି ଯାଇଛି, ସେ ଖାଲ ହେଇଯାଇଛି। ହେଲେ ମଧ୍ୟ ସେଇଥିରେ କାର୍ ଯିବା ଆସିବା କରୁଛି। ଆଉ ତ ନାହିଁ, ଆଉ ରାସ୍ତା ତ ନାହିଁ ଆଉ। ସେଇଥିପାଇଁ ବାଧ୍ୟ ସେଠାରେ ଯିବା ଆସିବା କରିବା ପାଇଁ। ବାରିପଦାକୁ ଯିବା ପାଇଁ ଆମର ସେଇଟା ଗୋଟେ ରାସ୍ତା। ଆଉ ଗୋଟେ ରାସ୍ତା ଅଛି, ସେଇଟା ବୁଲିବା ପାଇଁ ପଡ଼ିବ, ସେଇଟା ବୁଲିବା ପାଇଁ ପଡ଼ିବ। ତେଣୁ ବୁଲିବା ପାଇଁ ସମସ୍ତେ ଇଚ୍ଛୁକ ନୁହନ୍ତି। ଏଇଟା ଗୋଟେ ଡାଇରେକ୍ଟ ରାସ୍ତା ଅଛି, ସେଇଟା ସେଇଭଳିଆ ପରିସ୍ଥିତି। ବସ୍, ଟ୍ରକ୍ ଖାଲି ଯାଉନି, କାର୍ ଯାଉଛି, ବାଇକ୍ ଯାଉଛି। ହେଲେ ମଧ୍ୟ କେଉଁ ଭାଗ୍ୟରେ କାର୍ରେ ପାଞ୍ଚ ଜଣ ଯାଉଥିବେ, ଭୁଷୁଡ଼ି ପଡ଼ିବ, ମରିଯିବେ ପାଞ୍ଚ ଜଣ ଯାକ। ବାଇକ୍ରେ ଯାଉଥିବେ ତିନି ଜଣ କି ଦୁଇ ଜଣ, ଭୁଷୁଡ଼ି ପଡ଼ିବ, ଦୁଇ ଜଣ ମରିଯିବେ। ଏ ଯେଉଁ ଗୁଜରାଟରେ ଯେଉଁ ପ୍ରୋବ୍ଲେମ୍ ହେଲା, ଯେଉଁ ବ୍ରିଜଟି ଭାଙ୍ଗିଗଲା, ସେମାନେ ତ ବାଇକ୍ ବାଲା ପଡ଼ିଥାନ୍ତା, ନହେଲେ ଚାଲିବା ଲୋକ ପଡ଼ିଥାନ୍ତା। କାହିଁକି ଏକା ସାଙ୍ଗରେ ଏତେ ଜଣ ପଡ଼ିଗଲେ, 10 ଜଣ ମରିଗଲେ? ଆରେ ସେଇ ଟାଇମ୍ରେ ସେଇ ଜାଗାରେ ସେତିକି ଜଣ ଥିଲେ, ପଡ଼ିଗଲେ, ସବୁ ମରିଗଲେ। କହିହେବନି। ସପୋଜ୍ ଗୋଟେ ମେଳା ଚାଲିଛି, ଲୋକ ଚାଲି ଚାଲି ଯାଉଛନ୍ତି, ଗୋଟେ ଜାଗାରେ ହିଁ ମାନେ ଠେଲା ପେଲା ହେଇକି ଯାଉଛନ୍ତି, କେତେ 50-60 ଜଣ ଯାଉଛନ୍ତି। ସେଇ ଟାଇମ୍ରେ ବ୍ରିଜ୍ ଭୁଷୁଡ଼ି ପଡ଼ିବ, ଚାପା ଚାପି ହେଇକି ମରିଯିବେନି? ଏଇଭଳିଆ କଥା। ଟିକେ ସଚେତନ ହୁଅନ୍ତୁ, ନେତା ମନ୍ତ୍ରୀ ଯିଏ ବି ଅଛନ୍ତି, ଟିକେ ସଚେତନ ହୁଅନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ପ୍ଲିଜ୍ ଦୟାକରି ଏ ପୋଲ ପ୍ରତି ଧ୍ୟାନ ଦିଅନ୍ତୁ। ଆମ ଓଡ଼ିଶାରେ, ଆମ ମୟୂରଭଞ୍ଜରେ ଯେଉଁ ଯେଉଁ ପୋଲ ଗୁଡ଼ିକ ବହୁତ ପୁରୁଣା ହେଇଗଲା, ବ୍ରିଟିଶ ସମୟର ପୋଲ, ସେଗୁଡ଼ାକୁ ଟିକେ ରିପେୟାର କରନ୍ତୁ। ରିପେୟାର ମିନ୍ସ ସେଗୁଡ଼ାକୁ ହଟେଇକି ନୂଆ ପୋଲ ତିଆରି କରନ୍ତୁ। ମାନେ ବହୁତ ଜାଗାରେ ପୋଲ ତିଆରି ହେଉଛି, ଅଧାରେ ଅଟକି ଯାଇଛି। 2-4 ବର୍ଷ ହେଇଗଲା, ଅଧାରେ ଅଟକି ଯାଇଛି। କ'ଣ ବିଲ୍ ମିଳୁନି ନା ପଇସା ଦେଉନି ସରକାର ନା କ'ଣ, ମୁଁ କିଛି ବୁଝିପାରୁନି। ଆଉ ଗୋଟେ ତ ଟୋଟାଲ୍ କାମ ହିଁ ଷ୍ଟାର୍ଟ ହେଇନି। ବହୁତ ଡର ଲାଗୁଛି ଆଜ୍ଞା। ଏଗୁଡ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଲୋକ ମରିଲା ପରେ ଆପଣ କହିବେ, ଆଚ୍ଛା ଆଚ୍ଛା, ଠିକ୍, 5-10 ଲକ୍ଷ ଦିଆହେବ, ଯାହା ହେଇଛି ଦେଖାଯିବ। ସେମିତି କଲେ ହେବନି ଆଜ୍ଞା। ତ ବହୁତ ଦୁଃଖ ଲାଗିଲା ଏଇ ଯେଉଁ ଗୁଜରାଟର ଘଟଣା ଶୁଣିକି। ଏଇଟା କ'ଣ କହିବି, ଏଇଟା ତ ଦୁର୍ଘଟଣା ତ କହିହେବନି। ଜାଣି ଜାଣି ବି ଏମିତି କରିଥାଇ ପାରନ୍ତି। ଜାଣି ଜାଣି ମିନ୍ସ ଆଉ ସବୁ ତ ଖାଇଦେଲ ପଇସା, ଆଉ ଭଲସେ କେମିତି କାମ ହେବ? ସବୁ ଥାର୍ଡ଼ କ୍ଲାସ୍ କାମ, ସେଇଥିପାଇଁ ଏଇଭଳିଆ ପରିସ୍ଥିତି ହେଲା। ବହୁତ ଦୁଃଖ ଲାଗୁଛି ଆଜ୍ଞା। ଏଇ ଭିଡ଼ିଓ ସେୟାର କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ। ଆଉ ସବୁ ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ ଆଉ ମୋହନ ଚରଣ ମାଝୀଙ୍କୁ ମଧ୍ୟ ରିକ୍ୱେଷ୍ଟ, ପୁରୁଣା ପୋଲ ହଟେଇକି ନୂଆ ପୋଲ ତିଆରି କରନ୍ତୁ ଦୟାକରି। ଏଇ ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ। ନମସ୍କାର।